Good morning friends. ଆଜି ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି ବୋଲି। ହଠାତ୍ ଆଜି ହସ୍ପିଟାଲ ସକାଳୁ ସକାଳୁ ଆସିବାକୁ ପଡ଼ିଲା, କାରଣ ଏତେ ଜୋର ଅଣ୍ଟା ପେନ୍ ହେଲା ଯେ ମୁଁ ପୁରା ସମ୍ଭାଳି ପାରିଲିନି। ମୋର ଆକ୍ଚୁଆଲି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇସିସ୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ବହୁତ ଜୋର ବେଳେବେଳେ ଏମିତି ପେନ୍ ହୁଏ ହାଡ଼ ସବୁ। ସେଥିପାଇଁ ଫିଜିଓଥେରାପି ନେବା ପାଇଁ ମୁଁ ପଳେଇ ଆସିଛି ଆଜି। ଫିଜିଓଥେରାପି ନେଉଛି ଏବେ। ଏତେ ଜୋର କଷ୍ଟ ହେଉଥିଲା ନେବା ପାଇଁ ବି, ଶୋଇ ବି ପାରୁନଥିଲି ଠିକ୍ରେ ସେଇଠି ବେଡ଼୍ ଉପରେ। ଏ ଦେଖନ୍ତୁ, ପେସେଣ୍ଟ ନେଉଛନ୍ତି। ଏମିତି ପଳେଇ ଆସିଥିଲି ହସ୍ପିଟାଲକୁ। ତାପରେ ଟିକେ ପଳେଇ ଆସିଥିଲି ମାର୍କେଟକୁ। ଦେଖନ୍ତୁ, ଏମିତି ସ୍କର୍ଟକୁ ଟପ୍ସ ଟିକେ ଆଣିଛି। ଟିକେ ଢିଲା ବାଲା ଆଣିଛି ଖରାଦିନେ ପିନ୍ଧିବା ପାଇଁ। ନାଇଟ୍ ପିନ୍ଧିବା ପାଇଁ ସଦାବେଳେ ଭଲ ଲାଗୁନି, କାରଣ ବଡ଼ ଲୋକମାନେ ଆସୁଛନ୍ତି ଘରକୁ ପ୍ରାୟ। ସେଥିପାଇଁ କେମିତି ଲାଗୁଛି ମୋତେ କହିବେ। ଆଜି ଏମିତି ଦିହଳ ଧରିକି ପଳେଇ ଆସିଥିଲି। ଏଇଟା ତା'ର ଟପ୍ସ ହେଇକରି, ଏଇଟା ତା'ର ଓନିଟା, ଷ୍ଟଲ୍ଟା ପକାଇବା ପାଇଁ ଆଣିଥିଲି। ଆଜି ରୋଷେଇ ବି କିଛି କରିନି। ମୋ ଝିଅ ରୋଷେଇ କରୁଛି। ଫ୍ୟାନ୍ ଲଗେଇକି ସେ ରୋଷେଇ କରୁଛି ଆଜି, ତାକୁ ଏତେ ଗରମ ହେଉଛି। ଆଳୁ ଭାଜୁଛି ମୋ ଝିଅ। ଆଜି ପୁରା ଚାଲି ବି ମୁଁ ପାରୁନଥିଲି। ଯାହା ମୋ ଝିଅ ଥିଲା ବୋଲି ଆଜି ଖାଇବାକୁ ଯୋଡ଼େ ମିଳିଲା। ଆଳୁ ଭାଜୁଛି ମୋ ଝିଅ। ଫାଷ୍ଟ ଫାଷ୍ଟ ରୋଷେଇ କରୁଛି, ଭଲ ଲାଗୁଛି। ସେ ରୋଷେଇ କରୁଛି, ତାକୁ ଦେଖିକି ମୋତେ। ରୋଷେଇ ତାର ଚାଲିଛି। ଏଇଟା ଆମର ଦେଖ ଇନଡୋର୍ ପ୍ଲାଣ୍ଟ ସବୁ। ଇନଡୋର୍ ପ୍ଲାଣ୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି ଧୂଳି ପଡ଼ିକି, ତା କେୟାର ବି ନେଇପାରୁନି। ଆଜି ପଖାଳ ଭାତକୁ ଆଳୁ ଭଜା, ତା ସହିତ ଲୁଣ ଲଙ୍କା ପିଆଜ ଆମ୍ବୁଲ, ଆମ୍ବ ଆଉ ତରକାରୀ ଟିକେ ଥିଲା। ଏମିତି ଆଜି ଛୋଟ ବ୍ଲଗ୍ ମୁଁ ଟିକେ ବନେଇ ଦେଇଥିଲି। ଏବେ ମା ଝିଅ ଖାଇବା ପାଇଁ ଯାଉଛୁ। ଖାଇଲା ବେଳେ ଟିକେ ଭିଡ଼ିଓ କରିଦେଇଥିଲି। ମନ ବି ଜମା ଭଲ ନାହିଁ ମୋର, ମୁହଁରୁ ଦେଖିକି ଜାଣିପାରୁଥିବେ। କିଛି ବି ଆଜି ଭଲ ଲାଗୁନଥିଲା। ଥଣ୍ଡା ଏକ୍ସେସ୍ ହେଲେ ମୋର ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ଯେଉଁ ମାନେ ହାଡ଼ ଗୋଡ଼ ଏତେ ଜୋରେ ପେନ୍ ହେଉଛି, ମୋତେ ଲାଗୁଛି ପୁରା ମୁଁ ଆଉ ଚାଲିପାରିବିନି। ମୋତେ ପୁରା ପାରାଲିସିସ୍ ଟାଇପ୍ର ହେଇଯାଉଛି। ତ ଭଲ ଲାଗୁନି ସେଥିପାଇଁ କିଛି ବି ହେଲେ। ଆଜି ଏମିତି ଖାଇସାରିଲା ପରେ ମୁଁ ଭାବିଥିଲି ଟିକେ ରେଷ୍ଟ ନେବି ବୋଲି। ରେଷ୍ଟ ନେଲା ପରେ ବି ବେଶୀ ବେଶୀ ଅଣ୍ଟା ଆଉ ହାଡ଼ ସବୁ ପେନ୍ ହେଉଥିଲା। ତାପରେ ସନ୍ଧ୍ୟା ଯେମିତି ହେଲା, ଝିଅ ହଟ୍ ୱାଟର୍ ବ୍ୟାଗ୍ରେ ଗରମ ପାଣି ଭର୍ତ୍ତି କରିଦେଇଥିଲା। ଏବେ ଦେଖନ୍ତୁ, ଅଣ୍ଟାରେ ନେଉଛି ମୁଁ। ଅଣ୍ଟାରେ, ଆଣ୍ଠୁରେ, ଯେତେ ସବୁ ମାନେ ବ୍ୟାକ୍ ସାଇଡ଼୍ରେ ସବୁ ଏମିତି ନେଉଛି। ଦେଖନ୍ତୁ, ଯେଉଁମାନଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇସିସ୍ ପ୍ରୋବ୍ଲେମ୍ ଅଛି, କେମିତି କେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି, ମୋତେ ନିହାତି କମେଣ୍ଟ କରିକି ଟିକେ ଜଣାନ୍ତୁ। କେଉଁ ଡକ୍ଟରଙ୍କୁ ଦେଖେଇଲେ ଭଲ ହେବ, ସେ ବିଷୟରେ ମୁଁ ଆଉ କେବେ ଭିଡ଼ିଓ କରିବି। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି